ଆମେ ବର୍ତ୍ତମାନ ଆସି ପହଞ୍ଚୁ ପାର୍କରେ ଆଉ ଏଠି ଆମର ଗୋଟେ କ୍ରିକେଟ ରିଲେଟେଡ୍ ବହୁତ ଗୁଡେ ଚାଲିଛି କଥାବାର୍ତ୍ତା। ଇଏ କହୁଛି ପଣ୍ଡା ବାବୁ ତାକୁ leading କରୁଛନ୍ତି। ଆମେ କିଛି ଦିନ ତଳେ ଏସିଆ କପ୍ ଜିତିଲୁ, ୱାର୍ଲଡ କପ୍ ଜିତିଲୁ, ଆମକୁ ପୁଣି କ୍ରିଟିସାଇଜ କରୁଛ। ନା, ଏଇଠି ଯାହା କହିବାର ଅଛି ଟିକେ ଗମ୍ଭୀରକି ଟିକେ ଏଇଠି କହିଦିଅ, ଗମ୍ଭୀର ସ୍ୱରରେ ଟିକେ କହିଦିଅ। କଣ କହିବ? ମୁଁ ଏଇଟା ଡାଇରେକ୍ଟ ଟ୍ୟାଗ କରିବି। ଗମ୍ଭୀର ନାହିଁ, ଅଜିତ ଅଗରକରକୁ ଟିମ୍ ଚିଫ୍ ସିଲେକ୍ଟରକୁ ବାହାର କରିଦେଲେ ସବୁ ଠିକ ହେଇଯିବ। ସବୁ ଠିକ ହେଇଯିବ। ଆଉ କଣ ଲାଲୁ କଣ ଗୌତମ କହୁଛ? ଗମ୍ଭୀର କିଛି ପ୍ରୋବ୍ଲେମ ନାହିଁ। ତାକୁ ଯୋଉ 15 ଜଣିଆ ଦଳ ଦିଆହବ, ସେ ସେଥିରୁ ପ୍ଲେଇଂ 11 ବାଛିବ। ତାର କଣ ଅଛି? କ୍ୟାପ୍ଟେନ ଆଉ କୋଚ୍ ମିଶି ପ୍ଲେଇଂ 11 ବାଛିବେ। ଆଉ 15 ଜଣ ଟିମ୍ରେ ସିନା ଖେଳାଳି ଥିଲେ 11 ଜଣ ତା ଦେହରୁ ବାହାରିବେ। ଆଉ 15 ଜଣ ଦଳରେ ତ ସେ 8 ଜଣ ଅଲରାଉଣ୍ଡର ଖେଳିବେ, ଆଉ ଖେଳିବେ କୋଉଠୁ? ଏ ସେ ଯୋଉ ମନ୍ତବ୍ୟଟା ରଖିଲେ ଯେ ଆମେ ଆମେ ଏସିଆ କପ୍ ଜିତିଥିଲୁ, ଆମେ ଟି 20 ଜିତିଥିଲୁ, ସେଇ ଟିମ୍ ହଁ, ସେ ତମେ ବିଷୟରେ କଣ? ଫିଲ୍ଡରେ ବ୍ୟାଟିଂ କରୁଥିଲ ଆଉ ହେଁ? ତମେ ସେମାନେ ଯାଇ ଫିଲ୍ଡରେ ବ୍ୟାଟିଂ କରୁଥିଲେ ଆଉ ତମେ ଏମିତି ସେତେବେଳେ ରାଗିବାର captain କାରଣ? କିଏ ଥିଲା? ରୋହିତ ଶର୍ମା। ଟିମ୍ରେ ଥିଲା ବିରାଟ କୋହଲି। ଖେଳରେ ହାର ଜିତ୍ ରହୁଛି, ହେଲେ ତମେ ଏମିତି ଦେହକୁ କାହିଁ ନଉଛ? ହାର ଜିତି କଣ 2-0? ହାର ଜିତି 2-0। ଟେଷ୍ଟ କ୍ରିକେଟ ଇଣ୍ଡିଆରେ ଖେଳ ହବ, ଇଣ୍ଡିଆନ କଣ୍ଡିସନରେ 2-0। ଏଇଟା ଗ୍ରହଣ ଯୋଗ୍ୟ? ହଁ, ତ ହୁଏ, ହେଇନଥିଲା ଆଗରୁ? ସାଉଥ ଆଫ୍ରିକା ଯିଏ ଟେଷ୍ଟ ସ୍ପିନ୍ ଖେଳି ପାରୁନଥିଲା, ସିଏ ଖେଳିକିରି 489 ରନ୍ ବାଡ଼ଉଛି। ଇଏ ସ୍ପିନ୍ ଖେଳିବା ଦେଶ 240, 201। ଆଉ କଣ କହୁଛ, ଗମ୍ଭୀର କଟେ ନା? ଅଜିତ ଅଗରକର, ଗୌତମ ଗମ୍ଭୀର ଦି ଜଣ ହଟିବା ଦରକାର। ଖାଲି ଗମ୍ଭୀରର ଦୋଷ ନାହିଁ। ତମେ କଣ କହିବ? କଣ କୁହ ଲାଲୁ ଭାଇ, କୁହ। ସନ୍ତୋଷ ବାବୁ, ତା କଣ ଗୋଟେ କୁହ। ଜାଣିନି। ଗୋଟେ ଭ୍ୟାଲୁଏବୁଲ କମେଣ୍ଟ ଗୋଟେ କିଛି ଦିଅ। ନା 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 ନା, ପ୍ଲିଜ। ପଣ୍ଡାକୁ କହିଲେ ଆମେ କଣ? ତୁମେ ଆମ କ୍ରିକେଟର ଆଲୋଚନାକୁ ଆସିଲ, କିଛି ଯଦି ନ କହିବ ଆମକୁ ଖରାପ ଲାଗିବ। କୋଶ୍ଚିନ୍ ଧର କଣ? କୋଶ୍ଚିନ୍ ହେଉଛି ଯେ ଇଣ୍ଡିଆ ଟିମ୍ରେ ଯୋଉ ବର୍ତ୍ତମାନ ଯୋଉ ଡାଉନ୍, ଯୋଉ ଦି ଦିଟା ହାରିଲା ମ୍ୟାଚ୍, ତା ବିଷୟରେ କଣ କୁହ? ଏମିତି ଆମ ଆଖି ଦୋଷ କେହି ଖେଳି ନାହାନ୍ତି ସେଠି। ତମେ ଖେଳ ଦେଖିଛ? ଫାଷ୍ଟ ଅଫ୍ ଅଲ୍ ଖେଳ ଦେଖିଛ କି? ହଁ, ଦେଖିଛି। ମୋର ହଟଷ୍ଟାର ଅଛି ନା, ସବସ୍କ୍ରିପସନ୍ ଅଛି। ମନା ନିକି ମାଇନ୍ ଦେଖିଛି ତ? ତା ସମୟ ପୁରା ବର୍ବାଦ ହେଇଯାଇଛି। ସେଇଠି ପାଇଆରେ ହିଁ ଅଛି ଖେଳ। ହଟଷ୍ଟାରର ସବସ୍କ୍ରିପସନ୍ ନେଇଛି, କାହିଁ ଦେଖିବିନି? ଇଏ ପିଲାଟି ଖେଳ ପ୍ରିୟ, କିନ୍ତୁ ଏ ବିଷୟରେ କିଛି କହୁନି। ତାଙ୍କର ଯାତ୍ରାରେ ମୁଣ୍ଡ ଅଛି, କଣ କରିବି? ଯାତ୍ରା ହେଇ ଇଣ୍ଡିଆ ହାରିକି ମୁଁ ମର୍ମାହତ, ତେଣୁ ମୁଁ ଆଉ କିଛି କହିବାକୁ ଚାହୁଁନି। ଆମ ଭିଉଅର୍ସକୁ କିଛି ତ କୁହ, କିଛି କୁହ ନା। ଭାଇ ଡାକିବି, କହିବି, ସିଏ ବି କହିବେ, ତୁମେ କୁହ। କହିବି ଆଉ କଣ? ନହେଲେ ଶୋଧ, ଗମ୍ଭୀରଙ୍କୁ ଶୋଧ। ଭଲ ଖେଳିକି ଜିତିଲେ ଆମେ ଖୁସି ହବୁ, ଏଇଟା ତ କହିବି। ଯୋଉ ଇଣ୍ଡିଆ ଆମର 2-0 ହାରିଲା, ତା ବିଷୟରେ କିଛି କହିବେ? ମୁଁ ସମ୍ପୂର୍ଣ୍ଣ ଇଏମଆଇ କୁ ଦୋଷ ଦେବି। ଆରେ, ଇଏମଆଇ କଣ ବୁଝିଲାନି। ଏଥିରେ ଇଏମଆଇ ଆସିଲା କୋଉଠୁ? ଇଏମଆଇ ମାନେ କଣ? ନା, ଇଏମଆଇ ସେଟା ଆକ୍ଚୁଆଲି ଯୋଉ ଆମେ ସବୁ ସେଇ ସବୁ ଋଣରେ ପଡ଼ିଯାଇନ୍ତି। ତା ଭିତରେ କ୍ରିକେଟ ଖେଳାଳି କିଏ ସବୁ ଅଧିକା ଋଣରେ ପଡ଼ିଯାଇନ୍ତି। ସେ ନ ଖେଳିଲେ ପଇସା କୁଆଡ଼େ ଆସିବ? ତ ଗମ୍ଭୀର ପାଖରେ ଯାଇକିରି ଆଗ ଗୋଡ଼ତଳରେ ପଡ଼ନ୍ତି, ଦେଖ ଆମର ଇଏମଆଇ ଏମିତି ଅଛି। ଗୋଡ଼ତଳେ ପଡ଼ିଲା ପରେ ସେ ସେଠୁ କହନ୍ତି, ନାଇଁ ନାଇଁ, ଟିମ୍ ସେ ଦେଶ ଭାସିଯାଉ ବୋଧେ, ତମ ଇଏମଆଇ କ୍ଲିୟର ହବ। ସେଇଥିପାଇଁ ତାକୁ ଟିମ୍ 11 ରଖିଛି। ଆଚ୍ଛା, ତାହେଲେ କୋଉ ପ୍ଲେୟାର କ'ଣ କ'ଣ ସବୁ କିଣିଛନ୍ତି ଇଏମଆଇରେ? କଣ କିଣନ୍ତି ମୁଁ ଆଉ କହିବି? ସବୁ ଗୁଚି ଗୁଚି। ଗୁଚି କ'ଣ? ବାଲେନ୍ସିଆଗା, ବାଲେନ୍ସିଆଗା ନା କଣ ଏମିତି ଟି? ବାଲେନ୍ସିଆଗା, ହଁ। ହଁ, ଏଲଭି। Versace। ଆଚ୍ଛା। ଯୋଉ ବିଏମଡବ୍ଲ୍ୟୁ, ମର୍ସିଡିଜ, ଏମିତି ସବୁ ଇଏମଆଇ ରେ କିଣିଛନ୍ତି। ଓହୋ। ଟେସ୍ଲା ଫେସ୍ଲା କିଣିନାହାନ୍ତି ତ? ଟେସ୍ଲା ଆଡ଼େ ଯାଉନାହାନ୍ତି, କାରଣ ଇଣ୍ଡିଆରେ ଚାଲୁନି ନା, ଖାଲ ଢିପ ରୋଡ ରହୁଛି, ସେ ଅଫରୋଡିଂରେ ଯିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମନ୍ତବ୍ୟ ପାଇଁ। ମୁମ୍ବାଇରେ ଆରେ ପଣ୍ଡା ଆଡୁ କ୍ୟାମେରା, କ୍ୟାମେରା ପଣ୍ଡା। Comments.